ପିଲାମାନେ କାଲି ଆମେ ଗୋପ ପ୍ରୟାଣର କିଛି ଅଂଶ ପଢ଼ିଥିଲେ। ଆଜି ଗୋପବନ୍ଧୁଙ୍କ ମୃତ୍ୟୁରେ ସମସ୍ତଙ୍କୁ ଏକାଠି ହେବା ପାଇଁ ତାଙ୍କର ଶବଧାରରେ ଯିବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି। ନା କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁଗ ଝରି। ଏଇଟା ପଢ଼ିଥିଲି କାଲି। ତାପର ପଦ ଆସ ସନାତନୀ ଆସ ଖ୍ରୀଷ୍ଟାନ ଆସ ହେ ମୁସଲମାନ ଜାତିର ରାଜାକୁ କ୍ଷୁଦ୍ରତା ବୋଲି କର ଥରେ ସନାତନ ଦେଶ ସନାତନ ଧର୍ମର ଦେଶ। ସନାତନରୁ ସନାତନୀ ହେଇଛି ତାର ଯେଉଁମାନେ ଦୀକ୍ଷିତ। ଆସ ଖ୍ରୀଷ୍ଟାନ ଖ୍ରୀଷ୍ଟାନ କହିଲେ ଖ୍ରୀଷ୍ଟ ଧର୍ମର ଯେଉଁମାନେ ଧର୍ମାବଲମ୍ବୀ ଥିଲେ ଖ୍ରୀଷ୍ଟ ଧର୍ମ ଭଗବାନ ଯୀଶୁ ତାର ପ୍ରଚଳନ କରିଥିଲେ। ଆସ ହେ ମୁସଲମାନ ମୁସଲମାନ ଭାଇମାନଙ୍କୁ ମୁସଲମାନ ଖ୍ରୀଷ୍ଟିଆନ ସନାତନୀ ଆଉ ଜାତିର ରାଜାକୁ କ୍ଷୁଦ୍ରତା ଭୁଲି। ପୁଣି ଏଠି ଗୋପବନ୍ଧୁ ଦାସଙ୍କୁ ରାଜା ବୋଲିକି କୁହାଗଲା। କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଭୁଲି ଯାଅ ଏ ଯୋଉ କୋଉଠି ଜନ୍ମ ହେଇଥିଲେ ପାଠ ପଢିଥିଲେ କି ନାହିଁ ତାଙ୍କର ଯୋଗ୍ୟତା କଣ ଏକ ଆଉ ଦେଖନି କେଭଳି କୋଉ ଭଳି ଲୋକ ଥିଲେ। ଭଲ ଲୋକ ଥିଲେ ମଣିଷ ଭିତରେ ମଣିଷଟି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଧର୍ମ ଭୁଲି ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ସମସ୍ତେ ଗୋଟିଏ ଫୁଲର ମାଳା ଭଳି ବା ଫୁଲରେ ଅନେକ ଫୁଲର ସମ୍ମିଶ୍ରଣରେ ମାଳଟିଏ ଗୁନ୍ଥି ହୁଏ। ତେଣୁ ଅନେକ ଫୁଲର ମାଳାଟିଏ ଭଳି ଛନ୍ଦି ହୋଇକି ରହିଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ ବା ୱି ଆର୍ ଅଲ୍ ଇଣ୍ଡିଆ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଦରିଦ୍ର ମୁଖ କହିଲେ ମୁହଁରେ ଅନ୍ନ କହିଲେ ଖାଦ୍ୟ ବା ଭାତ ଆଣିକି ଦେଇଛନ୍ତି। ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ ଭଳି ମନେ କରି ତାଙ୍କର ଚକ୍ଷୁ ଅର୍ଥ ଆଖିରେ ପାଣି ଜମି ଆସିଛି। ତା ପୂର୍ବରୁ ମଧ୍ୟ କହିଥିଲି ନିଜର ରୋଗଗ୍ରସ୍ତ ପୁତ୍ର ସନ୍ତାନକୁ ବିଛଣାରେ ଛାଡ଼ି ସେ ଯାଇଥିଲେ ବନ୍ୟା ଦୁର୍ଗସ୍ତ ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଉତ୍କଳ ମଣି ତାଙ୍କୁ ଯେଉଁ ଆଖ୍ୟା ଦିଆଯାଇଛି ମଣି ହେଉଛି ଏକ ଦାମିକା ବା ଉଜ୍ଜ୍ୱଳ ଧାତୁ। ତେଣୁ ସେ ମୁଣି ସାପର ମସ୍ତକରେ ମଣି ଥାଏ ଉପରେ ଶୋଭା ପାଏ। ତେଣୁ ସେ ଥିଲେ କୋଟି ଜନତାର କୋଟି ଉତ୍କଳର ମଣି ଯଥାର୍ଥ। ସେ ଥିଲା କୋଟିଏ ଦରିଦ୍ର ମିଳେ ଦରିଦ୍ର ନାରାୟଣ ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ପୁଣି ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ କବି କହିଲେ ନା କୋଟିଏ ଦରିଦ୍ର ମିଳେ ସେ ଦରିଦ୍ର ନାରାୟଣ ଅର୍ଥାତ୍ ସକଳ ଘଟେ ନାରାୟଣ ବସନ୍ତି ଅନାଧିକାର। ଭାଗବତ କହୁଛେ ସକଳ ଘଟେ ନାରାୟଣ ବସନ୍ତି ଅନାଧିକାର। ସମସ୍ତଙ୍କ ଘଟ ଅର୍ଥ ଶରୀରରେ ନାରାୟଣ ଅଛନ୍ତି। ତେଣୁ ଦରିଦ୍ରଙ୍କର ସେ ଥିଲେ ନାରାୟଣ ଦୁଃଖ ସେ ବୁଝୁଥିଲେ। ତାହାଠାରୁ ବଳି ତାଠାରୁ ଆଉ କିଏ ପୂଜ୍ୟଜନ ଅଛି। ପୂଜ୍ୟଜନ ପୂଜାର ଯୋଗ୍ୟ ଜନ ମଣିଷ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ତା ପଛରେ ତାର ଶବ ପଛରେ ତାଙ୍କ ସଭାଧାରରେ କୋଟିର ମସ୍ତକ କୋଟି କୋଟି ମସ୍ତକ ଅର୍ଥ କୋଟି କୋଟି ଲୋକ ତାଙ୍କର ମୁଣ୍ଡ ନୁଆଇଁ ଓଡ଼ିଆ ଜାତି ତାଙ୍କ ପାଖରେ କୋଟି କୋଟି ଓଡ଼ିଆ ଜାତିଙ୍କର ମୁଣ୍ଡ ତାଙ୍କ ଶବ ପାଖରେ ଆଜି ନଇଁ ପଡ଼ିଛି ମଥାନତ କରିଛି। ତାକୁ ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ଅର୍ଥାତ୍ ତା ଯୋଗୁଁ ତୋ ମାଟି ଅର୍ଥାତ୍ ଓଡ଼ିଶାର ମାଟି ଆଜି ପୁଣ୍ୟ ହୋଇ ଯାଇଛି। ବାଜୁ ଖୋଳ ତାଳ ବର ବଧୁ ସବୁ ତେଜ ଅଶ୍ରୁ ନୀଳ। ଖୋଳ କରତାଳ କାଲି ମଧ୍ୟ କହିଥିଲି। କରତାଳ ହେଉଛି ଝାଞ୍ଜ କଂସାରେ ତିଆରି ବାଦ୍ୟ ଯନ୍ତ୍ର ଖୋଳ କରତାଳ। ତେଣୁ ବାଜୁ ଖୋଳ ତାଳ ବର ବଧୁ ସବୁ ବର ବଧୁ ବୋହୂ ମାନେ ତେଜ ଅଶ୍ରୁ ନୀଳ। ଆଖିର ଲୁହକୁ ପୋଛି ପକା ତ୍ୟାଗ କର। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ପୁଣି ଥରେ କହିଲେଣି କର୍ମବୀର ଅର୍ଥ କର୍ମ କରିବାରେ ଆଗୁଆ ବୀର ଭଳିଆ କହନ୍ତି କଥାରେ କହନ୍ତି ବୀର ଭଳିଆ ତ ଖାଲି ମାଡ଼ି ଆସୁଛି କାମ କରିବାକୁ ଆଉ କର୍ମବୀର କର୍ମରେ ଯେ ବୀର। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର ଅର୍ଥାତ୍ କର୍ମବୀର ଆମ ପାଇଁ ଓଡ଼ିଆ ଜାତି ପାଇଁ ଓଡ଼ିଆ ମା ପାଇଁ କେଡ଼େ ପ୍ରିୟ ଥିଲେ। ଏଇଥିରୁ ଜଣାପଡ଼ିବ। କାଲି ମଧ୍ୟ କହୁଥିଲି ମଣିଷ ଯେତେବେଳେ ମୃତ୍ୟୁ ହୋଇଯାଏ ଲୋକ ସେ ଜୀବିତ ଥିଲାବେଳେ ତାକୁ ଜାଣି ନ ପାରିଲେ ମଧ୍ୟ ମଣିଷ ଯେତେବେଳେ ଚାଲିଯାଏ ବା ଆରପାରିକୁ ଚାଲିଯାଏ ସେତେବେଳେ ଚିନ୍ତା ମରଣ କାଳେ ତାହା
କାହିଁର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଯାଏ। ଆହା ଭଲ ଲୋକଟି ଥିଲା, ଚାଲିଗଲା, ଆଉ କିଛି ଦିନ ରହିନଥାନ୍ତା, ଲୋକଙ୍କ ତୁଣ୍ଡରୁ ଆପେ ବାହାରି ପଡ଼େ। ଏଠି ଗୋପବନ୍ଧୁ ଦାସଙ୍କର କୁ ମନେ ପକାଇବା ପାଇଁ ତାଙ୍କର ଜୀବନର କାର୍ଯ୍ୟାବଳୀକୁ ଦୋହରାଇବା ପାଇଁ ବା ସ୍ମୃତିରେ ଆଣିବା ପାଇଁ ମାନସ ପଟରେ ରଖିବା ପାଇଁ କବି ମାୟାଧର ମାନସିଂହ ଓଡ଼ିଆବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଜାତୀୟତା ବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ଦେଉଛି। ତେଣୁ ଏହି କବିତାକୁ ସମସ୍ତେ ତମକୁ ମୁଖସ୍ଥ କରିବାକୁ ପଡ଼ିବ। କାଲି ମଧ୍ୟ ବି କହୁଥିଲି ପଢ଼େଇଲା ବେଳେ ଶୂନ୍ୟସ୍ଥାନ ପୂରଣ କର, 5 ମାର୍କର ପାଠ ଆସୁଛି ଏହି ପଦ୍ୟାଂଶର। ତେଣୁ ଏହି କବିତାଟିକୁ ଆମେ ଭଲ ଭାବରେ ପଢ଼ି ବୁଝିବା, ମନେ ରଖିବା, ଧାଡ଼ି ଗୁଡ଼ିକ ଶବ୍ଦ ଗୁଡ଼ିକ ମୁଖସ୍ଥ କରିଦେଲା ଭଲ, ତମେ ଉତ୍ତରଟି ଲେଖିପାରିବ। ପରବର୍ତ୍ତୀ ପାଠପଢ଼ାରେ ପ୍ରଶ୍ନାବଳୀ ଆଲୋଚନା କରିଦେବି। ଆଜି ପାଇଁ ଏତିକି।